অটো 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 হ্যাঁ সুবিধা না কোন ଦେଖ ଅଟୋ ଅଟୋ କହିଲେ ମୁଁ କାହିଁ ଶୁଣିବି ମୁଁ ଅଟୋ ଚଲାଉଛି ବୋଲି ମୁଁ କଣ ଅଟୋ ଖାଲି ଟିକେ ସାଉଣ୍ଡ ହବା ଦରକାର ଯେବେ ଏମିତି ଯୋଉ କଲ ଏ ମୁଁ ସେଟା ସାଉଣ୍ଡ କରିନଥିଲି ପାରିଥିଲି ସେଟା। ଆଚ୍ଛା ଭାଇ ତମର ଦିନକୁ ରୋଜଗାର କେତେ? କାହିଁ ନାଇଁ ଏମିତି ପଚାରୁଥିଲି ଆଉ। ଏଇ 30-35 ହଜାର ପ୍ଲସ। ଓ ସେଇଥିପାଇଁ ଏତେ ଚର୍ବି। ଏ କାମ କଣ କୁହ? ଏ ଯୋଉ ମୋ ଡେଡ ବଡି ଟା ନେଇ ଯାଇଥାନ୍ତ। ତମ ଡେଡ ବଡି ତମେ ତ ଜିନ୍ଦା ଠିଆ ହେଇଛ। ଏ ଏଇଟା ଓ ଇଏ ମଲା କେମିତି? ଭାଇ ଆମର ଏ ଲୋକଟା ଶ୍ୱଶୁର ଘର ଯାଇଥିଲା। ହଁ ଚିକେନ ମଟନ ଭଲ ମନ୍ଦ ହେଇଥିଲା। ହଁ ଶାଳୀ ମାନଙ୍କ କଥା ଅମାନ୍ୟ ନ କରିପାରି ହଁ ଅଧିକ ଖାଇଦେଇଛି। ଆଉ ଶ୍ୱଶୁର ଘରେ ପେଟ ଖରାପ ହେଇ ହଁ। ଶହୀଦ। ସତରେ ନା ମାନ ସମ୍ମାନ ସବୁ ଗଲା। ଏମିତି କାମ କଲେ ସମ୍ମାନ ନା ବାଳ ରହିବ? ଏତେ ଖାଇବାର କଣ ଦରକାର ଥିଲା? ଆରେ ପୋଡା ମୁଆ ସେଟା ଶ୍ୱଶୁର ଘରଟି। ଶଳା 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 ଏ ଭାଇ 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 ତାକୁ କାଟୁଛି। ଇଏ ବା ମରିଯାଇଛି। ଏ ଭାଇ ସେ ମରିଯାଇଛି ତାକୁ ମାରିକି ଲାଭ କଣ? ନାଇଁ ତମେ ଗୋଟେ କଥା ଚିନ୍ତା କର ବହେ ଗିଳିକି ଯଦି ଶ୍ୱଶୁର ଘରେ ମରିବ ସମ୍ମାନ ଆଉ ରହିବ? ହଁ ବା କି ବେଜି। ଇଏ ଭାଇ ଏ ଶବଟାକୁ କାହିଁ ମାରୁଛ? ନିଜକୁ କଣ୍ଟ୍ରୋଲ କରିପାରୁନି ସେମିତିଆ ବଦନାମିଆ କାମ ବି କରିଛି। ସରି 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 ମରିଯାଆନ୍ତି ମରି ତ ଯାଇଛି। ସରି ସରି ଭାଇ ସରି। ଗୋଟେ କଥା ଚିନ୍ତା କର ଜ୍ୱାଇଁ ନାଁରେ ଇଏ ଗୋଟେ କଳଙ୍କ ନା ନାଇଁ? ସବୁ ଜ୍ୱାଇଁକୁ ଇଏ ବଦନାମ କରିଛି। ଯୋଉ ସବୁ ଜ୍ୱାଇଁ ଶାଳୀ ସାଙ୍ଗରେ ଆମର ଯୋଉ ପ୍ରେମ ବାର୍ତ୍ତା କରନ୍ତି ଖେଳ କରିବାକୁ ଚାହାନ୍ତି ଏବେ ସେଇମାନେ ଶାଳୀ ଆଗରେ ମୁହଁ ଦେଖେଇ ପାରିବ? ଏଟା ତ ସତ କଥା। କଣ ଦରକାର ଥିଲା ଏତେ ଖାଇବାର? ଇଏ ଭାଇ ଏ ଶବଟାକୁ କାହିଁ ମାରୁଛ? ସରି ସରି ସରି। ନାଇଁ ତମେ ଗୋଟେ କଥା ଚିନ୍ତା କର। କିଛି ଚିନ୍ତା ପିନ୍ତା ନାହିଁ ଧର ତାକୁ। ହଉ। ଏ ମତେ ନୁହ ଶବକୁ ଧର। କେତେ ଖାଇଛି? କେତେ ଖାଇଛି? କେତେ ଖାଆନ୍ତି ସବୁ? ପାଣି ମରିଗଲାଣି ଫେର ପୋଖରୀରୁ ପାଣି ଲୋଡ କରିବି। କେତେ ଖାଇଛି ମନେ ହଉଛି ଗୋଟା ଛେଳି ଗିଳି ଖାଇଛି। ଫାଙ୍କାକୁ ଚାଲ ଥରେ ତ ତଣ୍ଟି ଚିପି ମାରିଦେବି। ଏ ଭାଇ ଏ ମଲା ଲୋକକୁ ଆଉ କେତେ ମାରିବ? ସରି କିନ୍ତୁ କିଛି ନା କିଛି କରିବି। ତମର କିଛି କରିବା ଦରକାର ନାହିଁ। ଶବଟାକୁ ମଶାଣି ପାଖରେ ନେଇ ରଖିଦବ। ମୁଁ ତା ଘର ଲୋକକୁ ନେଇ ଆସୁଛି। ହଉ ହଉ ଏଇ ରେଡ୍ ବାରଟା ଛିଡେଇ ଦେଇଥାନ୍ତ। ଯାହା ନବ ନବ ସମ୍ମାନ ତ ରହିଲାନି। ଟଙ୍କା ପଇସାକୁ ଆଉ କଣ ନେଇବି? ହଁ ସେ ତ ଠିକ କଥା। ହଉ ହଉ ଯାଅ। ଏଇ ସୁନା ମୁଦିଟା ଇଏ ତ ମରିଯାଇଛି। ଇଏ ମୁଦି ରଖିବାକୁ କଣ କରିବ? ସୁନା ନୁହଁ ଲୁହାଟା ତାକୁ କଲର କରାହେଇଛି। ଏଟା ଦେଇଦିଅ ନହେଲେ ସେ ଭୂତ ହେଇକି ତମକୁ ଗୋଡେଇବ। ଏ ନା ମୁଁ ସେ ଭୂତ ଭୂତକୁ ଡରେ ନା କିନ୍ତୁ ଏ ଲୁହା ମୁଦିଟା ବି ମୋର ଦରକାର ନାହିଁ। ନେଇ ନଉ ସେ କାହିଁ ସୁନଟରେ ଏସବୁ ଝାମେଲା ଭଲ ଲାଗେ। ଏଟା ସୁନା ମୁଦିଟା। ତମେ ମଶାଣି ପାଖକୁ ଚାଲ ଆମେ ଆସିଛୁ। ଅଟୋ ଷ୍ଟାର୍ଟ କରିଦେବି। ହେ ବଜରଙ୍ଗ ବାଲି ମୋ ଉପରେ ଲକ୍ଷ୍ୟ ରଖିବ। ଭୂତ ପିଶାଚ ଯେମିତି ମୋ ପାଖକୁ ନ ଆସିବ। କପୁଡା କୁଆଡେ ଗଲା? ଥିଲା ମରିଯାଇଛି। ବଞ୍ଚିଥିଲେ ମୋ ଶାଳୀ ଦେଇଥାନ୍ତି। ପଛରେ ମଲା ଶରୀର ଡର ମାଡୁଛି। ଟିକେ ଭଜନ ଗାଇକି ଡର ଭଗେଇ ଦବା। ଜୟ ବଜରଙ୍ଗ ବାଲି। ହାତରେ ମୋ ମୁଠା ମୁଠା ଶରଧା ବାଲି ଠାକୁରେ ଶରଧା ବାଲି। ସତରେ ମରିଯାଇଛି। ଏ ଭାଇ ଏ ମୁଁ ଭୂତକୁ କୁଟି ଦେଇଛି। ଏ ଗାଡି ଭୂତ ଚଲାଉଥିଲା।
আরে চুতিয়া ভূতকে পিটনি তুই মতে পিটনি গাড়ি চলাউছ হর্নটা মার না কিন্তু ମୁଁ ତ ହର୍ନ ମାରିଛି। কাই মতে তো শুভিনি ହର୍ନ ମାରିବି ଯଦି ନ ବାଜିଲା ସେଟା କଣ ମୁଁ ତ গোটে থাপ্পড় মারবি তো গাড়ি চলা শিখিয়ে দিবি ଓହୋ ପିଲା ଗୁଡା ପଛରେ ହେ ପ୍ରଭୁ କେତେ ବଡ ବଡ ପିଲା ହରି ବୋଲ ଡାକି ଡାକି ଘରେ ଚାଲ। এ ভাই টিকে ধীরে চাল কাটুছি କାହିଁ ଗୋଟେ ପେଁ ପେଁ ହଉଛ ଧୀରେ ଯାଇ ହବନି ମୋର ବହୁତ କାମ ଅଛି ସେପଟେ। ହରେ କୃଷ୍ଣ ହରେ କୃଷ୍ଣ এ ভাই টিকে ধীরে চাল কাটুছি କଣ କାଟୁଛି ଜଲ୍ଦି ଯିବି କାଟୁଛି ସେପଟେ ଫେରେ ସବୁଟା ଶୀଘ୍ର ଛାଡିକି ଘରକୁ ଯିବି। ଭଉଣୀ ଆସିଛି ମୋର ଚିକେନ ଫିକେନ କରିବାକୁ ପଡିବ ଭଣଜାଟା ସେ ନମ୍ବର ନହେଲେ ହବ ନା ମୋର ବି ଭଲ ଲାଗେ। ଜଗା ହାତରେ ପଘା ଜୟ ଜଗନ୍ନାଥ ଭଜନ ଗୁଡା এ ভাই টিকে ধীরে চাল কাটুছি ଧୀରେ ଗାଡି ପେଲିବି ପଛରୁ ନା କଣ ଧୀରେ ଚାଲ ଜମା ଚାଲି ହବନି ଆଉ ସେମିତି କହିଲେ ଗାଡି ରଖିଦେଇକି ଚାଲି ପଳେଇ ତମର କଣ ଅଛି ତମେ ତ ମରିକି ପଡିବା କଥା ପଡିବ ମୁଁ ତ ମରଉଛି ନା ଶୀଘ୍ର ଯିବି ଅଧିକା ପଇସା ନେବି। ବଢିଆ କି ଭଜନ ଗାଇବା ପଡିବ। ହରେ କୃଷ୍ଣ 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 ହରେ ହରେ କେତେବେଳେ କହୁଛି ତତେ ଗାଡି ଟିକେ ଧୀରେ ଚଲାଉନୁ କାଇଁ ମୋ ମୁଣ୍ଡ ମୋ I am not that Sarira. I am is Attochara. আমুক ডুমুক আমার ডুমাল